ନମସ୍କାର, ମୁଁ ଡକ୍ଟର ରାକେଶ ରଞ୍ଜନ ପାଢ଼ୀ, ମାନସିକ ରୋଗ ବିଶେଷଜ୍ଞ। ଆଜି ଆମେ ଆଲୋଚନା କରିବା ଛାନିଆ ରୋଗ କ'ଣ। ଆମ ଦୈନନ୍ଦିନ ଜୀବନରେ ଆମ ସମସ୍ତଙ୍କୁ କେବେ ନା କେବେ ଗୋଟେ ଛାନିଆ ଲାଗେ। ସପୋଜ, ଫର ଏକ୍ଜାମ୍ପଲ, ମୁଁ କିଏ ଗୋଟେ ପରୀକ୍ଷାରେ ଫେଲ୍ ହେଇଗଲା କି କାହାର ଗୋଟେ ସଡନଲି କାହା ଫ୍ୟାମିଲି ମେମ୍ବରଙ୍କର କାହାର ଗୋଟେ ଡେଥ୍ ହେଇଗଲା, ତ ମାନେ ଛାନିଆଟା ଏମିତି ହୁଏ। କିନ୍ତୁ ଏଇ ଛାନିଆ ଯଦି ଲଗାତାର ଲାଗି ରୁହେ, ତାହେଲେ ଏଇଟା ଗୋଟେ ରୋଗ ବୋଲି ଆମେ କହିପାରିବା। ବେଳେ ବେଳେ ଏଇ ଛାନିଆ ରୋଗର ଲକ୍ଷଣ କ'ଣ ନା ଛାତି ଧଡ଼ଧଡ଼ ହୁଏ, ଅଣନିଶ୍ୱାସୀ ଲାଗିବ, ନିଶ୍ୱାସ ନେଇପାରିବେନି, ଛାତି ପୁରା ରୁନ୍ଧି ହେଇଯିବ, ଝାଳ ବୋହିଯିବ, ହଠାତ୍ କିଛି କୁଆଡୁ ନଥିବ ଝାଡା ପରିସ୍ରା ଲାଗିବ, ଆଉ ମାନେ ଆଗକୁ ଆଉ କିଛି ଭାବି ପାରିବେନି, ପୁରା ମାଇଣ୍ଡ ପୁରା ଜାମ୍ ହେଇଯିବ। ଏମିତି ଏଇଗୁଡାକ ଛାନିଆ ରୋଗର ଲକ୍ଷଣ। ଏଇ ଯୋଉ ଛାନିଆ ରୋଗ, ଏଇଟା କାହିଁକି ହୁଏ? ଆମ ବ୍ରେନର କିଛିଟା ସ୍ନାୟୁ ରସ ଅଛି ବା ନ୍ୟୁରୋ ଟ୍ରାନ୍ସମିଟର୍ସ, ଯାହାକୁ ଆମେ ସେରୋଟୋନିନ୍, ଗାବା, ଏ ମୁଖ୍ୟତଃ ଏଇ ଦୁଇଟି ନ୍ୟୁରୋ ଟ୍ରାନ୍ସମିଟର୍ସ ର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ଥାଏ ଏଇ ଛାନିଆ ରୋଗରେ। ଛାନିଆ ରୋଗ ସେକେଣ୍ଡ କଥା ହଉଛି ଜେନେଟିକ ବି ହେଇପାରେ। ଯଦି ଆମ ଫ୍ୟାମିଲି ମେମ୍ବରରେ କାହାର ଛାନିଆ ରୋଗ ଅଛି, ତାହେଲେ ଆମକୁ ହବାର ସମ୍ଭାବନା ଅଛି। ତୃତୀୟ କଥା, ଆମ ଯଦି ଦୈନନ୍ଦିନ ଜୀବନରେ ଅତ୍ୟଧିକ ଆମେ ଷ୍ଟ୍ରେସରେ ରହୁଛନ୍ତି, ଯଦି ଆମେ ଓଭର ଥିଙ୍କ ବେଶୀ କରୁଛନ୍ତି, ଆମକୁ ଯଦି ପ୍ଲସ୍ ଏକମ୍ପାନିଂ ଆଉ କିଛି ସାଇକେଟ୍ରିକ ଡିସଅର୍ଡର ରହୁଛି, ଡିପ୍ରେସନ କିମ୍ବା ଆଉ କିଛି ରୋଗ ରହୁଛି, ଛାନିଆ ରୋଗ ହବାର ସମ୍ଭାବନା ଅଛି। ଆଉ ଛାନିଆ ରୋଗ ହେଲେ ଲୋକମାନେ କଣ କରନ୍ତି ନା, ଲୋକମାନେ ଫାଷ୍ଟ ଯାଆନ୍ତି, ଭାବନ୍ତି କି ଆମେ ଆମର କିଛି ଗୋଟେ ଅସୁବିଧା ହେଇଗଲା, ହାର୍ଟ ଆଟାକ୍ ହେଇଗଲା କି ମୁଁ ସଡନଲି ମରିଯିବି କି ମୁଁ ଆଉ ବଞ୍ଚିବିନି, ଲୋକମାନେ ଭାବନ୍ତି। ତ ତେଣୁକରି ଫାଷ୍ଟ ଯାଇକି କାର୍ଡିଓଲୋଜିଷ୍ଟକୁ ଦେଖାନ୍ତି। କାର୍ଡିଓଲୋଜିଷ୍ଟକୁ ଦେଖାଇଲା ପରେ ସବୁ ଇକୋ, ଇସିଜି ସବୁ ଟେଷ୍ଟ କରିସାରିଲା ପରେ ସବୁ ନର୍ମାଲ ବାହାରେ। ନର୍ମାଲ ବାହାରି ସାରିଲା ପରେ ତାପରେ କାର୍ଡିଓଲୋଜିଷ୍ଟ ମାନେ ରେଫର କରନ୍ତି ସାଇକିଆଟ୍ରିଷ୍ଟଙ୍କ ପାଖକୁ କି ଏଇଟା ଗୋଟେ ସାଇକିଆଟ୍ରିକ ପ୍ରୋବ୍ଲେମ ବୋଲି। ତାପରେ ଆଉ କିଛି ଲୋକ କଣ କରନ୍ତି ନା, ନିଶ୍ୱାସ ଯେତେବେଳେ ନେଇ ପାରନ୍ତିନି, ଛାତି ଛାତି କାଳେ ରୁନ୍ଧି ହୁଏ, ଯାଇକି ପଲମନାରୀ ବା ଟିବି ଡାକ୍ତରଙ୍କୁ ଦେଖାନ୍ତି। ଚେଷ୍ଟ ଆଣ୍ଡ ଟିବି ଡାକ୍ତରଙ୍କୁ ଦେଖେଇ ସାରିଲା ପରେ ସବୁ ଟେଷ୍ଟ, ଏକ୍ସରେ କିମ୍ବା ସିଟି ସ୍କାନ ଛାତିର କରିସାରିଲା ପରେ କିଛି ବାହାରେନି। ତାପରେ ଆମକୁ ଆସିକି ପୁଣି ସେମାନେ ସାଇକିଆଟ୍ରିଷ୍ଟ ମାନଙ୍କୁ ରେଫର କରନ୍ତି। ଏଇ ଛାନିଆ ରୋଗର ଟ୍ରିଟମେଣ୍ଟ କଣ? ପ୍ରଥମେ ଆମେ ଗୋଟେ ଫାର୍ମାକୋଥେରାପି ଆମେ ଦେଇପାରିବା, ଆଉ ଗୋଟେ ସାଇକୋଥେରାପି ଦେଇପାରିବା। ଫାର୍ମାକୋଥେରାପିରେ କିଛି ଔଷଧ ଅଛି, ଆମେ ଦେଲେ ଏଇ ଯୋଉ ଛାନିଆ ରୋଗ, ଯୋଉଟାକୁ ଆମେ ମାଇଣ୍ଡ ଆଟାକ୍ ବୋଲି କହୁ, ସେ ରୋଗ ଭଲ ହେଇପାରିବ। ଆଉ ସାଇକୋଥେରାପିର କଣ ଆସେ? ସିବିଟି ଆସେ, ଆଉ ପ୍ଲସ୍ ଆମେ ରିଲାକ୍ସେସନ ଟେକ୍ନିକ୍ସ ଆପ୍ଲାଏ କରିପାରିବା, ଯେମିତି ଡିପ୍ ବ୍ରିଦିଂ ଏକ୍ସରସାଇଜ କରିବା, ତାପରେ କଣ କରିବା, ୟୋଗା କରିବା, ମେଡିଟେସନ କରିବା। ଆଉ ଆମର ଯେତିକି ଏମିତି ଟେନସନ, ମୁଖ୍ୟତଃ ରାତି ଅଧରେ ଆପଣ ଯଦି କାହାର ଗୋଟେ ଛାନିଆ ରୋଗ ହଉଛି, ଆପଣ ଉଠିକି ଆରାମସେ ବସନ୍ତୁ, ଟିକେ ଥଣ୍ଡା ପାଣି ପିଅନ୍ତୁ। ଆଉ ଆପଣଙ୍କର ଯୋଉ ଟେନସନ ପାଇଁ ଏମିତି ଛାତି ଧଡ଼ଧଡ଼ ହଉଛି, ଅସୁବିଧା ଲାଗୁଛି, ଏଇ ଟେନସନଟିକୁ ଆପଣ ଆପଣଙ୍କ କ୍ଲୋଜ ରିଲେଟିଭ କିମ୍ବା ଘର ଲୋକ କାହାକୁ ଗୋଟେ ସେୟାର କରନ୍ତୁ କିମ୍ବା ଫୋନରେ କଥା ହୁଅନ୍ତୁ। ହେଲା, ଯଦି ୟା ଦ୍ୱାରା ଆପଣଙ୍କୁ ରିଲିଫ ନ ମିଳୁଛି, ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ। ଧନ୍ୟବାଦ।